Welcome back to my YouTube channel. ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସୁନ୍ଦର ଦରଖାସ୍ତଟିଏ। ତୁମ ଅଞ୍ଚଳରେ ଘନ ଘନ ବିଜୁଳି କାଟ ହେଉଛି। ଏହାର ପ୍ରତିକାର ନିମିତ୍ତ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଦରଖାସ୍ତ ଲେଖ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, କଣାସ, ପୁରୀ ମହୋଦୟ ସମବେଶୁ। ବିଷୟ: ଘନ ଘନ ବିଦ୍ୟୁତ କାଟ ରୋକିବା ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ମାଳତୀପାଟପୁର ଗ୍ରାମର ଅଧିବାସୀମାନେ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ୍ଭ ଗ୍ରାମରେ ପ୍ରାୟ ଏକ ମାସରୁ ଊର୍ଦ୍ଧ୍ୱ ହୋଇଯିବ ଅଘୋଷିତ ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି। ମୁଣ୍ଡ ଉପରେ ପ୍ରାୟ ସବୁ ପିଲାଙ୍କର ପରୀକ୍ଷା। ବିଶେଷ କରି ଦଶମ ଏବଂ ପ୍ଲସ ଟୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗରେ ବିଦ୍ୟୁତ ବିଭାଗର ବାରମ୍ବାର ବିଦ୍ୟୁତ କାଟ, ସନ୍ଧ୍ୟାରେ ଓ ରାତିରେ ମଶାଙ୍କ ଉପଦ୍ରବ, ପିଲାମାନେ ପାଠ ପଢ଼ିବେ କେମିତି? ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପୂର୍ବକ ଆମ୍ଭର ଏହି ଆବେଦନ ପତ୍ରର ଗୁରୁତ୍ୱକୁ ଉପଲବ୍ଧି କରି ଆମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟକୁ ରୋକିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଚିରୋପକୃତ ହେବୁ। ଇତି, ଆପଣଙ୍କ ବିଶ୍ୱସ୍ତ ମାଳତୀପାଟପୁର ଗ୍ରାମର ଅଧିବାସୀ ବୃନ୍ଦ। ଗ୍ରାମର କିଛି ବ୍ୟକ୍ତିଙ୍କ ନାମ ଲେଖିଦେବ ଏବଂ ବାମ ପଟେ ଗ୍ରାମର ନାମ ଏବଂ ତାରିଖ ଲେଖିବ। ପିଲାମାନେ, ଏଇଟା ଦଶମ ଏବଂ ପ୍ଲସ୍ ଟୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଇ ଭିଡ଼ିଓଟି ଏଇଠି ଶେଷ କରିବା।